ନମସ୍କାର ଦର୍ଶକ ବନ୍ଧୁ, ମୁଁ ତପସ୍ୱିନୀ। ଆଜି ଆମେ ଭିଡ଼ିଓରେ କଥା ହେବା ଓମ୍ ଚକ୍ର ବିଷୟରେ ବା ଗର୍ଭଚକ୍ର ବିଷୟରେ। ଆମେ ଗର୍ଭଚକ୍ର ବିଷୟରେ ଇଏ ହେଉଛି ପାର୍ଟ 2। ଆମେ ଏହାର ପ୍ରଥମ ପାର୍ଟଟା ଭିଡ଼ିଓ କରିଛି ଆଉ ପୂର୍ବ ଭିଡ଼ିଓ ଆପଣ ଦେଖିନିଅନ୍ତୁ। ଗର୍ଭଚକ୍ର କ'ଣ ସେଥିରେ କୁହାଯାଇଛି, ଗର୍ଭଚକ୍ର କାହାକୁ କୁହାଯାଇଛି। ଆଜି ଆମେ ଏ ଭିଡ଼ିଓରେ ଜାଣିବା ଯେ ଆମର ଗର୍ଭର ଆଘାତ କ'ଣ, ଓମ୍ ଟ୍ରମା କ'ଣ, ତା ଭିତରେ ଆମେ କେମିତି ଟ୍ରମା ସବୁ କ୍ରିଏଟ୍ କରୁ, କେମିତି ଜମା କରୁ, କେମିତି ଆଘାତକୁ ସବୁ ଆମେ ଷ୍ଟୋର୍ କରୁ ତା ଭିତରେ, ସେ ବିଷୟରେ ଜାଣିବା। ଆଉ କ'ଣ ସବୁ ଲକ୍ଷଣ ଅଛି ଆମର, ଆମେ ଜାଣିପାରିବା ଯେ ଏଇ ଲକ୍ଷଣରେ ଆମେ ଜାଣିପାରିବା ଯେ ଆମର ଓମ୍ ଚକ୍ରା ବ୍ଲକ୍ ଅଛି, ଆମର ଓମ୍ ଚକ୍ରାରେ ଆଘାତ ଅଛି। ଆମେ ସେ ଲକ୍ଷଣ ସବୁ ବି ଜାଣିବା। ଆମେ ଜାଣିଥିଲେ ଯେ ଆମର ଗର୍ଭଚକ୍ର ଏକ ସିଧା ଦ୍ୱାର, ଗୋଟେ ଡାଇରେକ୍ଟ ପୋର୍ଟାଲ, ଯାହାଦ୍ୱାରା ଆମେ ଆମର ଆତ୍ମା ଭୌତିକ ଜଗତକୁ ପ୍ରବେଶ କରିପାରିବ। ଆଉ ଏ ଯେଉଁ ଶକ୍ତି ଆମର ନା, ଏ ଯେଉଁ ଗର୍ଭଚକ୍ର, ଏ ଯେଉଁ ଉର୍ଜା ଆମର, ଯେଉଁ ନାରୀ ଶକ୍ତି ଆମର, ଇଏ ହେଉଛି ବହୁତ ସମ୍ମାନ ଯୋଗ୍ୟ ଅଟେ। ଇଏ ବହୁତ ଅନରେବୁଲ୍ ଅଟେ। ଆଉ ଆମକୁ ନିଜର ଏଇ ଫେମିନାଇନ୍ ଏନର୍ଜି ସହିତ କନେକ୍ଟ ହେବା ନିହାତି ଦରକାର। ଆମେ ଯେବେ ନିଜ ନାରୀ ଉର୍ଜା ସହିତ ଯୋଡ଼ି ହେବା, ଟ୍ୟୁନ୍ ଅପ୍ କରିବା, ତ ଆମେ ଅଧିକ ଜାଗ୍ରତ ହେବା, ଅଧିକ ଉଚ୍ଚ ଚେତନା ପର୍ଯ୍ୟନ୍ତ ପହଞ୍ଚି ପାରିବା, ହାୟର କନସିୟସନେସ୍ ପର୍ଯ୍ୟନ୍ତ ଆମେ ଯାଇପାରିବା। ଆମେ ଅଧିକ ସଚେତନ ବି ସୃଷ୍ଟି କରିପାରିବା, ଯଦି ଆମେ ନିଜର ଫେମିନାଇନ୍ ଏନର୍ଜି ସହିତ ଯୋଡ଼ି ହେବା। ଗର୍ଭଚକ୍ର ଗୋଟେ ଗୁମ୍ଫା ପରି ହୋଇଥାଏ, ଗୋଟେ କେଭ୍କୁ ସିମ୍ବଲାଇଜ୍ କରେ। ଯଦି ଆମେ ପିକ୍ଚର ଫର୍ମରେ ଦେଖିବା, ତ ସାଧାରଣତଃ ଗୁମ୍ଫାର ପ୍ରତୀକ ପରି ହୋଇଥାଏ। ଆଉ ଇଏ ଏକ ଏପରି ଗୁମ୍ଫା, ଯାହା ଭିତରେ ବହୁତ ସାରା ସମ୍ଭାବନା ଗୁଡ଼ିକ ଜମା ହୋଇକି ଅଛି, ଇନଫିନାଇଟ୍ ପସିବିଲିଟିଜ୍ ଅଛି, ଅନଲିମିଟେଡ଼ ପୋଟେନ୍ସିଆଲ୍ ସବୁ ଷ୍ଟୋର୍ ହେଇକି ଅଛି ୟା ଭିତରେ। ତ ଇଏ ବହୁତ ସମ୍ମାନୀୟ ଏ ଶକ୍ତି ଆମର। ଏବେ ଜାଣିବା ଗର୍ଭଚକ୍ର କେଉଁଠି ଅବସ୍ଥିତ। ଆମର ଗର୍ଭଚକ୍ର ଆମର ସ୍ୱାଧିଷ୍ଠାନ ଚକ୍ର ସହ କନେକ୍ଟେଡ଼, ଯାହାକୁ ଆମେ ସାକ୍ରେଲ୍ ଚକ୍ର ମଧ୍ୟ କହୁ, ଆମର ଦ୍ୱିତୀୟ ଚକ୍ର। ଏଇ ଚକ୍ର ବିଷୟରେ ମୁଁ ବହୁତ ପୂର୍ବରୁ କହିଛି। ଯେତେ ସବୁ ଚକ୍ର, ସାତଟି ଚକ୍ର ବିଷୟରେ ସବୁ କହିଥିଲି, ସେଠି ଅଛି। ସାକ୍ରେଲ୍ ଚକ୍ର, ସ୍ୱାଧିଷ୍ଠାନ ଚକ୍ର ବିଷୟରେ ମଧ୍ୟ ମୁଁ ପର୍ଟିକୁଲାର ଗୋଟେ ଭିଡ଼ିଓ ବନେଇଛି, ଆପଣ ସେଇଠିକୁ ଯାଇକି ବି ଦେଖିନେବେ। ତ ଗର୍ଭଚକ୍ର ଆମର ନାଭିର ତଳକୁ ଟିକେ ଅବସ୍ଥିତ, ଲୋୟର ଆବଡୋମେନ୍ରେ, ଯାହାକୁ ଆମେ ତଳିପେଟ ମଧ୍ୟ କହୁ। ମାନେ ଆମର ଗର୍ଭାଶୟ ହିଁ ଆମର ଗର୍ଭଚକ୍ର, ଆମର ୟୁଟେରସ୍ ହିଁ ଆମର ଗର୍ଭଚକ୍ର। ସେଇଠି ହିଁ ଅବସ୍ଥିତ, ତଳିପେଟରେ ବା ଆମ ଗର୍ଭାଶୟରେ ଅବସ୍ଥିତ ଆମର ଗର୍ଭଚକ୍ର, ମାନେ ଆମର ଓମ୍ ଚକ୍ର। ଏବେ ଜାଣିବା ଯେ ଶକ୍ତି କ'ଣ, ଶକ୍ତିର ମାନେ କ'ଣ। ଆମେ ଜାଣିଛେ ଯେ ଶିବ ଶକ୍ତି, ଶିବ ଶକ୍ତି, ଅର୍ଦ୍ଧନାରୀଶ୍ୱର ଶକ୍ତି, ମାନେ ଅଧା ନାରୀ ଆଉ ଅଧା ପୁରୁଷ। ପ୍ରତ୍ୟେକଙ୍କ ଭିତରେ ଅର୍ଦ୍ଧନାରୀଶ୍ୱର ଉର୍ଜା ରହିଛି। ଯିଏ ବି ହୁଅ, ଶାରୀରିକ ଭାବେ ଯିଏ ବି ପୁରୁଷ ହୁଅ କିମ୍ବା ନାରୀ ହୁଅ, ସମସ୍ତଙ୍କ ଭିତରେ ଉର୍ଜା ରୂପରେ ନାରୀ ଶକ୍ତି ଅଛି ଅଧା, ପୁରୁଷ ଶକ୍ତି ମଧ୍ୟ ଅଧା ଅଛି। ସେଥିପାଇଁ କି କୁହାଯାଏ, ନିଜ ଭିତରର ଅର୍ଦ୍ଧନାରୀଶ୍ୱର ଶକ୍ତିକୁ ବାଲାନ୍ସ କର, ଜାଗ୍ରତ କର, ତାକୁ ହିଲ୍ କର, ତେବେ ଯାଇ ଆପଣ ନିଜେ ନିଜ ଭିତରେ ସମ୍ପୂର୍ଣ୍ଣ ହେବେ, ପରିପୂର୍ଣ୍ଣ ହେବେ। ତେଣୁ ଶିବ ଶକ୍ତି, ଶିବ ହେଉଛନ୍ତି ମାସ୍କୁଲାଇନ୍ ଏନର୍ଜି, ଶକ୍ତି ହେଉଛନ୍ତି ଫେମିନାଇନ୍ ଏନର୍ଜି, ମାନେ ପୁରୁଷ ଶକ୍ତି, ଫେମିନାଇନ୍ ଏନର୍ଜି ଅର୍ଥ ନାରୀ ଶକ୍ତି। ତ ଶକ୍ତିର ଅର୍ଥ କ'ଣ? ଶକ୍ତି ହେଉଛି ଗୋଟେ ପ୍ରାଚୀନ ଶବ୍ଦ, ଯାହାର ଅର୍ଥ ପାୱାର। ଗୋଟେ ଏପରି ପାୱାର, ଏପରି ଶକ୍ତି, ଯିଏ ଜନ୍ମ ଦେବାର ଉର୍ଜାକୁ କ୍ରିଏଟ୍ କରିପାରେ, ଲାଇଫ୍ ଫୋର୍ସ ଏନର୍ଜିକୁ କ୍ରିଏଟ୍ କରିପାରେ, ଯିଏ ଜନ୍ମ ଦେଇପାରେ, ବ୍ରହ୍ମାଣ୍ଡରେ କିଛି ବି ସୃଷ୍ଟି କରିପାରେ, ଏତେ ପାୱାରଫୁଲ୍ ସେ। ଓକେ, ଏବେ ଆମେ ଜାଣିବା ଓମ୍ ଟ୍ରମା କ'ଣ, ଗର୍ଭର ଆଘାତ କ'ଣ, କ'ଣ ସବୁ ଆମେ ଆମର ଗର୍ଭରେ ଷ୍ଟୋର୍ କରିକି, ଜମା କରିକି ରଖୁ ଆଉ କିପରି ଭାବେ ଆମେ ଜମା କରିଥାଉ ନିଜ ଗର୍ଭଚକ୍ରରେ ସବୁ ଆଘାତକୁ, କଷ୍ଟକୁ। ତ ଗର୍ଭ ହେଉଛି ଗୋଟେ ମ୍ୟାଜିକାଲ ପୋର୍ଟାଲ, ଯାହାଦ୍ୱାରା ଆପଣ କ୍ରିଏଟ୍ କରିପାରିବେ କିଛି ବି। ଶୂନ୍ୟଠାରୁ ବି ସବୁ କିଛି ପର୍ଯ୍ୟନ୍ତ ଆପଣ ସୃଷ୍ଟି କରିପାରିବେ, ଫ୍ରମ୍ ନଥିଙ୍ଗ ଟୁ ଏଭ୍ରିଥିଙ୍ଗ। କିନ୍ତୁ ଏମିତି ହୁଏ, ସବୁ ଫେମିନାଇନ୍ଙ୍କ ସହ ଏମିତି ହୁଏ, ସେମାନେ ନିଜ ଗର୍ଭକୁ ଗୋଟିଏ ଡ୍ରୟର୍ ପରି ବ୍ୟବହାର କରନ୍ତି, ଗୋଟେ ଜଙ୍କ ଡ୍ରୟର୍ ପରି ଭାବନ୍ତି ନିଜର ଗର୍ଭକୁ। ଆଉ ତା ଭିତରକୁ ସବୁ କିଛି ଅଳିଆକୁ ଠେଲି ଦିଅନ୍ତି, ସବୁ କିଛି ଅଳିଆ ତା ଭିତରେ ପୂରେଇକି ଜମା କରିକି ରଖିଦିଅନ୍ତି। ଗୋଟେ ଜଙ୍କ ଡ୍ରୟର୍ ପରି ବ୍ୟବହାର କରନ୍ତି, ଏନର୍ଜେଟିକ୍ ଜଙ୍କ ଡ୍ରୟର୍ ପରି। ଆମକୁ ଶିଖାଯାଇନି କି ଆମେ କେମିତି ଆମ ନିଜର ଗର୍ଭ ସହିତ, ନିଜ ଗର୍ଭଚକ୍ର ସହିତ କନେକ୍ଟ ହେବା, କେମିତି ଆମେ ତାକୁ ଜାଣିବା, ବୁଝିବା, ତାକୁ ବ୍ୟବହାର କେମିତି କରିବା, କେମିତି ତାକୁ ସଫା ରଖିବା, ସେସବୁ ଆମକୁ ଶିଖାଯାଇନି। ନା ସ୍କୁଲରେ ଶିଖାଯାଇଛି, ପଢ଼ା ହେଇଛି, ନା ଆମକୁ ପରିବାରରେ ଶିଖାଯାଇଛି, ନା ଆମକୁ ସୋସାଇଟିରେ ବି ଶିଖାଯାଇଛି। ତେଣୁ ଆମେ ଆମର ଅଜାଣତରେ ଆମର ଅଜ୍ଞାନତାରେ ଆମେ ବହୁତ ସାରା ଦୁଃଖ, ଯନ୍ତ୍ରଣା, କଷ୍ଟ, ପାଷ୍ଟରେ, ପାଷ୍ଟ ଲାଇଫ୍ରେ ଆମର ଯାହା ସବୁ ଯନ୍ତ୍ରଣା ଘଟିଯାଇଛି, ଆମେ ଯାହା ଯନ୍ତ୍ରଣାକୁ ସାମ୍ନା କରିଛେ, ଏବେ ଏଇ ଜନ୍ମରେ ଛୋଟବେଳୁ ଯାହା ସାମ୍ନା କରିଛେ ଯନ୍ତ୍ରଣାକୁ, ଏବେ ଯାହା ସାମ୍ନା କରୁଛେ, ସେ ସବୁକୁ ଆମେ ଦବେଇ ଚାଲିଛେ ନିଜ ଭିତରେ। ନିଜକୁ ନିଜର ସେଇ ଡ୍ରୟର ଭିତରକୁ, ଏଇ ଜଙ୍କ ଡ୍ରୟର ଭିତରକୁ, ଏଇ ଗର୍ଭକୁ ଆମେ ସବୁ ଠେଲି ଚାଲିଛେ, ସବୁ ତାରି ଭିତରେ ପୁରେଇ ଚାଲିଛେ, ସବୁ ଜମା କରି ଚାଲିଛେ। ବହୁତ ସାରା ଦୁଃଖ, ଯନ୍ତ୍ରଣା, ନିଜର ଷ୍ଟ୍ରେସ୍, ଏନଜାଇଟି, ଯେତେ ସବୁ ଆମର ଦୋଷୀ ଭାବନା, ଗିଲ୍ଟ ଫିଲିଙ୍ଗସ୍, ଆମର ଯେଉଁ ନେଗେଟିଭ୍ ବିଲିଫ୍ ସବୁ ଅଛି, ଆମର ସେମ୍ ଅଛି, ଗିଲ୍ଟ ଅଛି, ଏସବୁ ପ୍ରକାର ଜିନିଷ ଆମେ ତା ଭିତରେ ଷ୍ଟୋର୍ କରିଥାଉ। ତ ଭାବନ୍ତୁ, ଆମେ ଯଦି ଏତେ ସାରା ଅଳିଆ ସବୁ ଆମର ଗର୍ଭଚକ୍ରରେ ସେ ପୂରେଇକି ରଖିବା, ତ ଆମେ କେମିତି ନିଜର ଫେମିନାଇନ୍ ଏନର୍ଜିକୁ, ନିଜର ନାରୀ ଶକ୍ତିକୁ ଫିଲ୍ କରିପାରିବା? କେମିତି ତାକୁ ଆମେ ଜାଗ୍ରତ କରିପାରିବା? ସଚେତନ କେମିତି ହେଇପାରିବା? ତ ଆହୁରି ବି ଆମେ ଜମା କରିଥାଉ ନିଜ ଗର୍ଭଚକ୍ରରେ ଆମର ପୈତୃକ କର୍ମାକୁ ବି ଆମେ ଗର୍ଭରେ ଆମେ ଜମା କରିଥାଉ, ଷ୍ଟୋର୍ କରିଥାଉ। ଆମର ଆନସେଷ୍ଟ୍ରାଲ୍ ୱୁମ୍ବ ଟ୍ରମା କ'ଣ? ଆମେ ଆନସେଷ୍ଟ୍ରାଲ୍ ୱୁମ୍ବ ଟ୍ରମାକୁ ଆମେ ତା ଭିତରେ ଜମା କରିଥାଉ। ତ ଆନସେଷ୍ଟ୍ରାଲ୍ ୱୁମ୍ବ ଟ୍ରମା ମାନେ ପୈତୃକ ଆଘାତ କ'ଣ, ପୈତୃକ ଗର୍ଭ ଯନ୍ତ୍ରଣା କ'ଣ, ଆମେ ସେ ବିଷୟରେ ଏବେ ଟିକେ ଜାଣିବା। ପୈତୃକ ଗର୍ଭ ଆଘାତ ହେଉଛି ବା ଆନସେଷ୍ଟ୍ରାଲ୍ ୱୁମ୍ବ ଟ୍ରମା ହେଉଛି ଯାହା ଆପଣ ଜନ୍ମ ହେବା ପୂର୍ବରୁ ଗର୍ଭରେ ଥାଇ ସେ ଆଘାତକୁ ଅନୁଭବ କରିଛନ୍ତି। ଯେତେବେଳେ ଆପଣ ମାଆଙ୍କ ଗର୍ଭରେ ଥିଲେ ଆଉ ସେତେବେଳେ ଆପଣଙ୍କ ମା' ଯାହା ବି କଷ୍ଟ ପାଇଥିବେ, ଭୋଗିଥିବେ, କିଛି ବି ଦୁଃଖ ଯନ୍ତ୍ରଣା, ମାନସିକ ଯନ୍ତ୍ରଣା ହେଉ, ଶାରୀରିକ ଯନ୍ତ୍ରଣା, ଭାବନାତ୍ମକ ଯନ୍ତ୍ରଣା, ଯାହା ସବୁ ପାଇଥିବେ ବା ଭୋଗିଥିବେ, ସେ ସବୁ ଆଘାତ ଆପଣଙ୍କ ଭିତରକୁ ଟ୍ରାନ୍ସଫର୍ ହେଇଛି। ଏଇ ଫଟୋରୁ ବି ଜାଣିପାରିବେ, ଯେତେବେଳେ ଆପଣ ନିଜ ମାଆଙ୍କ ଗର୍ଭରେ ଥିଲେ, ସେତେବେଳେ ବି ଆପଣଙ୍କ ଭିତରେ ଓଭରି ଥିଲା। ତ ଆପଣ ମାଆଙ୍କ ଗର୍ଭରେ ଥିଲାବେଳେ ଆପଣଙ୍କ ମା ଯାହା ମାନସିକ, ଶାରୀରିକ, ଭାବନାତ୍ମକ ଯନ୍ତ୍ରଣା ସବୁ ଭୋଗୁଥିଲେ, ସେ ସବୁ ଆପଣଙ୍କ ଭିତରକୁ ବି ଆସିଲା ଆଉ ତା ସହ ଆପଣଙ୍କର ଓଭରି ଭିତରକୁ ବି ଆସିଲା, ମାନେ ଆପଣଙ୍କ ଝିଅ ଭିତରକୁ ବି ସେ ସବୁ ଟ୍ରମା ଗଲା। ସମାନ ଏଇଭଳି ଯେତେବେଳେ ଆପଣଙ୍କର ଆଈ ମାଆଙ୍କ ଗର୍ଭରେ ଆପଣଙ୍କର ବୋଉ ଥିଲେ, ମାନେ ଆପଣଙ୍କର ମା ଥିଲେ, ସେତେବେଳେ ବି ଆପଣ ନିଜ ବୋଉଙ୍କ ଗର୍ଭରେ, ନିଜ ମାଆଙ୍କ ଗର୍ଭରେ ଓଭରିରେ ଥିଲେ, ଛୋଟ ଛୋଟ ଏଗ୍ ଫର୍ମରେ ଥିଲେ, ତ ଅଣ୍ଡା ରୂପରେ ଥିଲେ। ସେ ସବୁ ଏଗ୍ ଭିତରୁ ଗୋଟେ ଅଣ୍ଡାରୁ ଆପଣ ସୃଷ୍ଟି ହେଇଛନ୍ତି। ତ ଆପଣଙ୍କ ଆଈ ମା ଯାହା କିଛି ଆଘାତ ସାମ୍ନା କଲେ, ଭୋଗିଲେ, ସେ ସବୁ ଟ୍ରାନ୍ସଫର୍ ହେଲା ଆପଣଙ୍କ ବୋଉଙ୍କ ପାଖକୁ ଆଉ ସେଇ ସେମ୍ ଟ୍ରମା, ସେଇ ସମାନ ଆଘାତ ଆପଣଙ୍କ ଭିତରକୁ ବି ଟ୍ରାନ୍ସଫର୍ ହେଲା ପର୍ଟିକୁଲାର ସେଇ ସମୟରେ ହିଁ। ମାନେ ଆପଣଙ୍କର ବୋଉ ତାଙ୍କ ମାଆଙ୍କ ଗର୍ଭରେ, ମାନେ ଆପଣଙ୍କ ବୋଉ ଆଈଙ୍କ ଗର୍ଭରେ ଥିଲା ସମୟରେ, ସେ ସମୟଠାରୁ ଆପଣ ଆନସେଷ୍ଟ୍ରାଲ୍ ଟ୍ରମା, ପୈତୃକ କର୍ମା ସବୁ ନିଜ ଭିତରକୁ ଆଣିସାରିଛନ୍ତି। ଏହିପରି ଭାବରେ ଆମେ ଆମର 12 ପିଢ଼ି ପର୍ଯ୍ୟନ୍ତ ଆମର ମ୍ୟାଟର୍ନାଲ୍ ଫ୍ୟାମିଲି ମେମ୍ବର, ମାନେ ମାତୃ ପରିବାର, ମାତୃପୁରୁଷଙ୍କ ସହ ଆମେ ଯୋଡ଼ି ହେଇକି ରହିଲେ 12 ପିଢ଼ି ପର୍ଯ୍ୟନ୍ତ। ଆମ ପୂର୍ବର ଯେତେ 12 ପିଢ଼ି ପର୍ଯ୍ୟନ୍ତ ଯେତେ ସବୁ ଆମ ମାତୃପୁରୁଷଙ୍କର ଯେ ସବୁ ପିଢ଼ି ଅଛନ୍ତି, ତାଙ୍କ ସହିତ ଆମେ କନେକ୍ଟ ହେଇକି ରହିଲେ। ଆଉ ଆପଣଙ୍କ ଆଗକୁ ଆସୁଥିବା 12 ଜେନେରେସନ୍, 12 ପିଢ଼ି ପର୍ଯ୍ୟନ୍ତ ମଧ୍ୟ ଆପଣ ଯୋଡ଼ି ହେଇକି ରହିଲେ ମାଆଙ୍କ ଗର୍ଭ ସାଇଡ଼ରୁ, ମାନେ ଆପଣଙ୍କ ମାଆଙ୍କ ପରିବାର ତରଫରୁ ଯେତେ 12 ପିଢ଼ି ପୂର୍ବର ତାଙ୍କ ସହିତ ଯୋଡ଼ି ହେଇକି ରହିଲେ ଆଉ ଆପଣଙ୍କ ଠାରୁ 12 ପିଢ଼ି ପର ପର୍ଯ୍ୟନ୍ତ ମଧ୍ୟ ମାଆଙ୍କ ସାଇଡ଼ରେ, ବାପାଙ୍କ ଘରେ ଯିଏ ବି ଜନ୍ମ ହେବେ, ଯେତେ ସବୁ ପିଢ଼ି ଆସିବେ, 12 ପିଢ଼ି ପର୍ଯ୍ୟନ୍ତ ଆସିବେ ଯିଏ, ତାଙ୍କ ସହିତ ବି ଆପଣ ଯୋଡ଼ି ହେଇକି ରହିଲେ। ସିଏ ଯିଏ ବି ହୁଅନ୍ତୁ, ଆପଣଙ୍କର ମାମୁଁ, ମାଇଁ, ତାଙ୍କ ପିଲା, ତାଙ୍କ ପିଲା, ଯିଏ ବି ହୁଅନ୍ତୁ, ସେମାନଙ୍କ ସହିତ ଆପଣ ଯୋଡ଼ି ହେଇକି ରହିଲେ। ସେଇଥିପାଇଁ ତ କୁହନ୍ତି ରକ୍ତ ସମ୍ପର୍କ। ତ ଏଇପରି ଭାବରେ ଆମେ ସେ ସବୁ ଦୁଃଖ, ଯନ୍ତ୍ରଣା, ଆଘାତ, ପରିସ୍ଥିତି, କର୍ମା, ସବୁ ପ୍ୟାଟର୍ନ ଯାହା ଅଛି ଆମର ଫ୍ୟାମିଲି ପ୍ୟାଟର୍ନ ଗୋଟେ ନଥାଏ, ଏଇ ପ୍ୟାଟର୍ନରେ ଆମର ଫ୍ୟାମିଲି ଚାଲିବ, ଏଇ ରୁଲ୍ରେ ଆମର ଫ୍ୟାମିଲି ଚାଲିବ। କେହି କେହି ଥାଆନ୍ତି କି ଘରର ସ୍ତ୍ରୀ ଲୋକ କେବଳ ଘର କାମ କରିବେ, ବାହାରକୁ ଯିବେନି, ପାଠ ପଢ଼ିବେନି, ଏ କାମ କରିବେନି, ଆର୍ଟରେ ଯିବେନି, ଡ୍ୟାନ୍ସ କରିବେନି, ଫିଲ୍ମ ଲାଇନ୍ରେ ଯିବେନି। ଗୋଟେ ପ୍ୟାଟର୍ନ ଥାଏ ନା ଘରେ, ପରିବାରରେ। ତ ସେଇ ସବୁ ପ୍ୟାଟର୍ନ ଯାହା ବି ନେଗେଟିଭ୍ ପ୍ୟାଟର୍ନ ସବୁ, ତା ସହିତ ସେ ସବୁ ଜିନିଷ, ସେ ଯେଉଁ energy, negative energy, bad energy, false energy, ସେ ସବୁ ସହିତ ସେ ସବୁ ଆମ ଭିତରକୁ ବି ଟ୍ରାନ୍ସଫର୍ ହେଲା। ଆମେ ପିଢ଼ି ହିସାବରେ ବି ଆମ ଗର୍ଭାଶୟକୁ ସେ ସବୁ ଟ୍ରାନ୍ସଫର୍ ହେଲା। ତ ସେସବୁ ଦୁଃଖ ଯନ୍ତ୍ରଣା ଭରି ହେଇକି ରହିଲା। ଏଠି ଆଉ ଗୋଟେ କଥା ବି କହିବି ଯେ ଏହିପରି ଭାବେ ଆପଣଙ୍କ ଭିତରକୁ ନିଜ ବାପାଙ୍କର ଫ୍ୟାମିଲି ସାଇଡ଼ରୁ ବି ଯାହା ସବୁ ଦୁଃଖ, ଯନ୍ତ୍ରଣା, ଆଘାତ ରହିଛି, 12 ପିଢ଼ି ପୂର୍ବ ଆଉ 12 ପିଢ଼ି ପର, ଆପଣଙ୍କର 12 ପିଢ଼ି ପରେ ବି ଯିଏ ସବୁ ଆସିବେ, 12 ପିଢ଼ି ପର୍ଯ୍ୟନ୍ତ ଆସିବେ ଯିଏ ସବୁ, ସେ ସବୁ କିଛି ମଧ୍ୟ ଆପଣଙ୍କ ଭିତରକୁ ଆସି ଟ୍ରାନ୍ସଫର୍ ହୁଏ। ଉଭୟ ମାତା ପିତାଙ୍କ ଫ୍ୟାମିଲି ତରଫରୁ ସବୁ 12 ପିଢ଼ି ଯାଏଁ ଆମକୁ ମିଳିଥାଏ। ଯାହା ବି ଅଛି, ଯିଏ ବି ଛୁଆ ଜନ୍ମ ହେଲା ନା, ଗୋଟେ ଘରେ, ଗୋଟେ ବଂଶରେ ଯେଉଁ ବି ପିଲା ଜନ୍ମ ହୁଏ, ସିଏ 12 ପିଢ଼ି ପୂର୍ବ କର୍ମକୁ ଆଣିଥାଏ ମାଆଙ୍କ ସାଇଡ଼ରୁ ଆଉ 12 ପିଢ଼ି ପର କର୍ମକୁ ବି ଆଣିଥାଏ ବାପାଙ୍କ ସାଇଡ଼ରୁ। ପର ଆଉ ପୂର୍ବ, ବାପାଙ୍କ ସାଇଡ଼ରୁ ଆଣିଥାଏ, ମାଆଙ୍କ ସାଇଡ଼ରୁ ବି ନେଇକି ଆସିଥାଏ। ତ ଭାବନ୍ତୁ, ଗୋଟେ ପିଲା ଯେତେବେଳେ ଜନ୍ମ ହୁଏ, ସିଏ କେତେ ସାରା ବୋଝ ନେଇକି ଆସେ ପୃଥିବୀ ପୃଷ୍ଠକୁ। ଅଲରେଡ଼ି ପେଟରେ ଥିଲାବେଳେ ତାକୁ ଏତେ ସବୁ ବୋଝ ଦିଆଯାଏ ମାଆଙ୍କ ତରଫରୁ 12 ପିଢ଼ି ପର୍ଯ୍ୟନ୍ତ ଆଉ ପର, ବାପାଙ୍କ ତରଫରୁ 12 ପିଢ଼ି ପର୍ଯ୍ୟନ୍ତ ଆଉ ପର ବି। ତ ସେ କେତେ ମାନେ ବୋଝ ନେଇକି ଆସେ ସମାଜକୁ, ଏ ପୃଥିବୀରେ ସେ ପାଦ ରଖେ। ସେଥିପାଇଁ ତ ଆମେ କିଛି ନ କରିକି ବି ଆମ ଜୀବନରେ ଆମେ ଅନେକ ପ୍ରକାରର ଦଣ୍ଡ ଯନ୍ତ୍ରଣା ପାଇଥାଉ, ଦଣ୍ଡ ପାଇଥାଉ, ଯନ୍ତ୍ରଣାକୁ ଆମେ ସାମ୍ନା କରିଥାଉ। ଆମେ ସେମିତି କିଛି ଭୁଲ କରିନଥାଉ, ସେମିତି ଭୁଲ ବାଟରେ ଯାଇନଥାଉ, ଭୁଲ ଷ୍ଟେପ୍ ନେଇନଥାଉ, କିନ୍ତୁ ଆମକୁ ସେଇ ଯନ୍ତ୍ରଣା ମିଳେ, ସେଇ ଦଣ୍ଡ ମିଳେ। ହଠାତ୍ ଆମକୁ ରୋଗ, ଯେଉଁ ରୋଗ ସୃଷ୍ଟି କରିବାର କାର୍ଯ୍ୟ ଆମେ କରିନେ, କିନ୍ତୁ ସେଇ ରୋଗ ଆମକୁ ହେଇଯିବ। ବଡ଼ ବଡ଼ ରୋଗ ବି ଆମକୁ ହେଇଯିବ। ଡକ୍ଟର କହିବେ, କିଛି ତ ଏମିତି ନାହିଁ, ପୁଣି ଏମିତି କାହିଁକି ହେଲା? କାରଣ ଇଏ ଆମେ ପିଢ଼ିରୁ ଆଣିଥାଉ। ଆମେ ଆମର ପୈତୃକ କର୍ମ, ଆମର ପୈତୃକ ସନ୍ତକ ହିସାବରେ ସେସବୁ ଆମେ ନିଜ ଭିତରକୁ ଆଣିଥାଉ। ନିଜ ଭିତରେ ଟ୍ୟାଲେଣ୍ଟ ଥାଇକି ବି ଆମେ ଦୁର୍ବଳ ହେଇଯାଉ, ଆମେ ନିରାଶ ହେଉ, ଆମେ ହେଲ୍ପଲେସ୍ ହେଇଯାଉ। ଆମ ଭିତରେ ସେଲ୍ଫ ଏଷ୍ଟିମ୍ କମିଯାଏ, ସେଲ୍ଫ ଲଭ୍ କମିଯାଏ, କମ୍ୟୁନିକେସନ୍ ସ୍କିଲ୍ ଆମର କମିଯାଏ। କାରଣ ଆମ ଭିତରେ ଫ୍ୟାମିଲି କର୍ମା ଅଛି। ଆମ ଗର୍ଭରେ, ଆମ ସବକନସିୟସ୍ ମାଇଣ୍ଡରେ ଆମର ଫ୍ୟାମିଲି କର୍ମା ଷ୍ଟୋର୍ ଅଛି, ଆନସେଷ୍ଟ୍ରାଲ୍ କର୍ମା ଷ୍ଟୋର୍ ଅଛି। ଆଉ ଆମର କାମ ହିଁ ଏଇଆ, ଆମର ବର୍ତ୍ତମାନ ଏଇଆ, ଯଦି ଆମେ ଆନସେଷ୍ଟ୍ରାଲ୍ କର୍ମା ଭୋଗୁଛେ ନା, ତ ଆମର କାମ ହିଁ ଏଇଆ, ଆମେ ତାକୁ ହିଲ୍ କରିବା। ଆମେ ଏଠି ଆମର ପିତୃପୁରୁଷଙ୍କୁ କେବେ ବି ଗାଳି ଦେବାନି, କେବେ ବି ଘୃଣା କରିବାନି, କେବେ ବି ଭୁଲ ଭାବନା ତାଙ୍କ ଉପରେ ରଖିବାନି। ଏଇଠି ଆମର କର୍ତ୍ତବ୍ୟ ଯେ ଆମେ ଆମର ଫ୍ୟାମିଲି କର୍ମାକୁ ହିଲ୍ କରିବା, ପୂର୍ବପୁରୁଷମାନଙ୍କୁ ଆମେ କ୍ଷମା କରିବା, କ୍ଷମା ମାଗିବା ଆଉ ନିଜକୁ କ୍ଷମା କରିବା, ନିଜକୁ ବି କ୍ଷମା ମାଗିବା। ଏଇଠି ଆଉ ଗୋଟେ କଥା ମୁଁ ନିଶ୍ଚିତ ଭାବରେ କହିବି, ଯଦି ଆପଣ ଚାହୁଁଛନ୍ତି ଯେ ନିଜର ପିଲା ଯିଏ ଜନ୍ମ ହେବ, ଆପଣଙ୍କର ଯେଉଁ ପିଢ଼ି ଆସିବ, ଆପଣ ଯେଉଁ ପିଲାକୁ ଜନ୍ମ କରିବେ, ସେ ପିଲା ସୁସ୍ଥ ଯଦି ହଉ ଆପଣ ଚାହାନ୍ତି, ସୁଖୀ ହଉ ଯଦି ଆପଣ ଚାହାନ୍ତି, ବୋଝ ନ ଉଠଉ, କୌଣସି ବି ବୋଝ ନ ଉଠଉ, ସେ କୌଣସି ଆନସେଷ୍ଟ୍ରାଲ୍ କର୍ମା ନ ଉଠଉ, ସେ ବୋଝକୁ ନ ଉଠଉ ଯଦି ଆପଣ ଚାହୁଁଛନ୍ତି, ତ ପ୍ରଥମେ ଆପଣ ଏଇଠୁ ସାଇକେଲକୁ ବ୍ରେକ୍ କରନ୍ତୁ। ଏଇ ଯେଉଁ କର୍ମା ସାଇକେଲ ନା, ପର ପିଢ଼ି, ପର ପିଢ଼ି, ପର ପିଢ଼ି ନେଇ ଚାଲିବେ, ବୋହି ଚାଲିବେ ବୋଝକୁ, ତାକୁ ଆପଣ ଆଗେ ବନ୍ଦ କରନ୍ତୁ। ଆପଣ ନିଜେ ବନ୍ଦ କରନ୍ତୁ, ନିଜେ ନିଜକୁ ସୁସ୍ଥ କରନ୍ତୁ। କାରଣ ଆପଣଙ୍କ ଭିତରେ ବି ସେସବୁ ଷ୍ଟୋର୍ ଅଛି ନା। ତ ଆପଣ ଆରମ୍ଭ କରନ୍ତୁ ଏ ଯାତ୍ରା ଯେ ମୁଁ ମୋର ଫ୍ୟାମିଲି, ମୋର ଆନସେଷ୍ଟ୍ରାଲ୍ କର୍ମାକୁ ମୁଁ ବ୍ରେକ୍ କରିବି, ଯାହା ସବୁ ଅଛି। ତ କେମିତି ବ୍ରେକ୍ କରିବେ? ଆପଣ ନିଜକୁ ସୁସ୍ଥ କରନ୍ତୁ। ନିଜକୁ ଶାରୀରିକ ଭାବରେ, ଯାହା ସବୁ ଆପଣଙ୍କ ପ୍ରୋବ୍ଲେମ୍ ଅଛି, ଶାରୀରିକ ଭାବରେ ସୁସ୍ଥ କର। ନିଜକୁ ମାନସିକ ଭାବରେ ସୁସ୍ଥ କର। ନିଜର ଯାହା ସବୁ ଭାବନାତ୍ମକ ଭାବରେ ସୁସ୍ଥ କର, ମାନେ ଆପଣଙ୍କର ଯାହା ଭାବନା ସବୁ, ନେଗେଟିଭ୍ ଥଟ୍ସ, ନେଗେଟିଭ୍ ଭାବନା ଯାହା ସବୁ ଅଛି, ଯେଉଁ ଓଲ୍ଡ ବିଲିଫ୍ ସବୁ ଅଛି ନିଜର ସବୁ, ତାକୁ ନୋଟିସ୍ କର, ତାକୁ ଆନାଲିସିସ୍ କର ଯେ ଏଇଆ ଏଇଆ, ଆଉ ତାକୁ ସୁସ୍ଥ କର। ନିଜକୁ ସମ୍ପୂର୍ଣ୍ଣ ଭାବେ ସୁସ୍ଥ କର, ଶାରୀରିକ ଭାବେ, ମାନସିକ ଭାବେ, ଆଧ୍ୟାତ୍ମିକ ଭାବେ, ଭାବନାତ୍ମକ ଭାବେ। ଆପଣ ଆଗେ ନିଜକୁ ସୁସ୍ଥ କରନ୍ତୁ। ଆଉ ତା ସହ ଆପଣ ଦେଖିବେ, ସୁସ୍ଥ କଲେ ହିଁ ଆପଣ ନୂଆ ସୁନ୍ଦର ଜ୍ଞାନ ଆପଣ ବି ନିହାତି ଆହରଣ କରିପାରିବେ। ପରମାତ୍ମା ଆପଣଙ୍କୁ ନିହାତି ସାହାଯ୍ୟ କରିବେ। ତ ଆପଣ ପ୍ରଥମେ ନିଜକୁ ସୁସ୍ଥ କରନ୍ତୁ। ଏମିତି ବି ହେଇପାରେ, ଆପଣଙ୍କ ପରିବାରରେ ଫ୍ୟାମିଲିଆର କର୍ମା ବା ଆନସେଷ୍ଟ୍ରାଲ୍ କର୍ମା ଏଇଆ ଥିବ ଯେ ପିତାମାତାଙ୍କ ଭିତରେ ପ୍ରୋବ୍ଲେମ୍ ହେଉଥିବ, ମାନେ ପ୍ରେମ ସମ୍ପର୍କରେ ପ୍ରୋବ୍ଲେମ୍ ଥିବ ଆପଣଙ୍କ ପିତାମାତାଙ୍କ ଭିତରେ, ପାରିବାରିକ ଲାଇଫ୍ରେ, ମ୍ୟାରିଟାଲ୍ ଲାଇଫ୍ରେ ପ୍ରୋବ୍ଲେମ୍ ଆସୁଥିବ। ଇଏ ବି ଗୋଟେ କର୍ମା ଥିବ, ବହୁତ ପୂର୍ବରୁ ଆପଣଙ୍କ ପିତାମାତାଙ୍କ ଭିତରକୁ ଆସିଛି। କାରଣ ତାଙ୍କ ପୂର୍ବଜ ବି ଏମିତି, ସିଏ ବି ଏମିତି ଫେସ୍ କରିଛନ୍ତି। ଲଭ୍ରେ ଫେଲୁଅର୍ ହେବା, ଲଭ୍ ନ ମିଳିବା, ନିଜ ପାର୍ଟନର୍କୁ ବୁଝି ନ ପାରିବା, ହଜବେଣ୍ଡକୁ ବୁଝି ନ ପାରିବା କିମ୍ବା ୱାଇଫ୍କୁ ବୁଝି ନ ପାରିବା କିମ୍ବା କିଛି ବି, ଏଇସବୁ ବି ଗୋଟେ ଫ୍ୟାମିଲିଆର କର୍ମ, ମାନେ ଆନସେଷ୍ଟ୍ରାଲ୍ କର୍ମା ହେଇଥାଏ। ତ ତ ଆପଣ ଯଦି ବି ମ୍ୟାରେଜ୍ କରିଯାଇଛନ୍ତି ଆଉ ଏସବୁକୁ ଫେସ୍ କରୁଛନ୍ତି, ତ ଆପଣ ଧ୍ୟାନ ରଖନ୍ତୁ, ନିଜକୁ ଆନାଲିସିସ୍ କରନ୍ତୁ କି ହଁ, ଏମିତି ହୁଏ। ମୋ ବୋଉ ବି ଏମିତି ବ୍ୟବହାର କରେ ମୋ ବାପାଙ୍କ ସହିତ, ଯାହା ମୋ ସ୍ୱାମୀ ମୋ ସହିତ ବ୍ୟବହାର କରୁଛନ୍ତି। ଆଉ ଏମିତି ଦେଖିବେ କି ମୋ ସ୍ୱାମୀ, ମୁଁ ଯେମିତି ମୋ ସ୍ୱାମୀଙ୍କ ସହିତ ବ୍ୟବହାର କରୁଛି, ରାଗି ଯାଉଛି, ଚିଲଉଛି କି ମୁଁ କାନ୍ଦୁଛି, ଦୁଃଖ, ବ୍ଲେମ୍ କରୁଛି ମୋ ସ୍ୱାମୀଙ୍କୁ, ଯାହା ବି ସେ ମୋତେ କଷ୍ଟ ଦେଉଛନ୍ତି ଆଉ ମୁଁ ତାକୁ ସହି ନ ପାରିକି ବ୍ଲେମ୍ କରୁଛି, ମୁଁ ତାଙ୍କ ପ୍ରତି ନିଜ ମନରେ ଘୃଣା ରଖୁଛି, ତାଙ୍କ ଉପରେ ଚିଲଉଛି, ତାଙ୍କୁ ଅପମାନ ଦେଉଛି, କିଛି ବି କରୁଛି, ତ ମୋ ବୋଉ ବି ଏମିତି କରେ, ମୋ ବୋଉ ବି ବାପାଙ୍କ ସହିତ ଏମିତି କରେ, ତ ମୁଁ ବି ସେମିତି କରୁଛି, ମୋ ଜୀବନରେ ବି ସେମିତି ଘଟୁଛି। ତ ଆପଣ ଏଇପରି ଭାବେ ଆନାଲିସିସ୍ କରନ୍ତୁ ନିଜକୁ ଯଦି ମ୍ୟାରେଜ୍ କରିଯାଇଛନ୍ତି, ଆଉ ତାକୁ ଆପଣ ସୁଧାରନ୍ତୁ, ତାକୁ ଆପଣ ଦେଖନ୍ତୁ ଆପଣ କ'ଣ କରିବେ, କେମିତି ପ୍ୟାଟର୍ନକୁ ଭାଙ୍ଗିବେ, ଏ କର୍ମାକୁ ଭାଙ୍ଗିବେ। କାରଣ ଆପଣଙ୍କ ପିତାମାତାଙ୍କ ଭିତରେ ବି ଏମିତି ସମ୍ପର୍କ ଥିଲା, ଆପଣଙ୍କ ମ୍ୟାରିଟାଲ୍ ଲାଇଫ୍ରେ ବି ଏମିତି ପୁଣି ଥରେ ଘଟିଲା। ହେଇପାରେ ଆପଣଙ୍କର ଲଭ୍ ମ୍ୟାରେଜ୍ ହେଇଛି, ବହୁତ ପୂର୍ବରୁ ଦୁଇ ଜଣଙ୍କର ବହୁତ ଭଲ ସମ୍ପର୍କ ଥିଲା, କିନ୍ତୁ ମ୍ୟାରେଜ୍ ପରେ ଧୀରେ ଧୀରେ ଆପଣଙ୍କର ପିତାମାତାଙ୍କର ଯେମିତି ଷ୍ଟୋରି, ଆପଣଙ୍କର ବି ଏବେ ସେଇଭଳି ସିଚୁଏସନ୍ କ୍ରିଏଟ୍ ହେଉଛି। ତ ଇଏ ପୈତୃକ କର୍ମା ଆକ୍ଚୁଆଲି ଆପଣ ଭୋଗୁଛନ୍ତି। ଆପଣଙ୍କର ଦୋଷ ନୁହେଁ କିମ୍ବା ଆପଣଙ୍କ ସ୍ୱାମୀଙ୍କର ଦୋଷ ନୁହେଁ, ସେଇଟା କର୍ମା ଆପେ ଆପେ ଜିନ୍ରୁ ସେଇଟା କ୍ରିଏଟ୍ ହେଉଛି। ତ ଆପଣ ବ୍ରେକ୍ କରନ୍ତୁ। ଆପଣ ସ୍ୱାମୀକୁ ବୁଝାନ୍ତୁ ନ ବୁଝାନ୍ତୁ, ଆପଣ ତ କାହାକୁ ବଦଳେଇ ପାରିବେନି, କିମ୍ବା ଆପଣ ଯଦି ଜଣେ ପୁରୁଷ ଅଛନ୍ତି, ଆପଣ ସ୍ତ୍ରୀକୁ ବଦଳେଇ ପାରିବେନି। ନିଜକୁ ବଦଳାନ୍ତୁ। ଯାହା ନିଜ ଦ୍ୱାରା ହେଇପାରିବ ତାକୁ ବନ୍ଦ କରନ୍ତୁ, ପୁରା ଷ୍ଟପ୍ କରନ୍ତୁ। ଦେଖନ୍ତୁ, ଆନାଲିସିସ୍ ବି କରନ୍ତୁ ଯେ ମୁଁ କ'ଣ କ'ଣ କରୁଛି, ମୋ ବାପା କେମିତି କରନ୍ତି, ମୋ ବୋଉ କେମିତି କରନ୍ତି, ସବୁ ମୁଁ ଏକ୍ଜାକ୍ଟ ସେୟା ହିଁ କରିବିନି। ଆପଣଙ୍କ ଭିତରେ ବହୁତ ଧୈର୍ଯ୍ୟ ଅଛି, ଏଇଟା ମୁଁ ଜାଣିଛି। ଆପଣ ବି ନିଜେ ଜାଣିଛନ୍ତି ଯେ ଆପଣଙ୍କ ଭିତରେ ବହୁତ ଶକ୍ତି ଅଛି। ଆପଣ ଯେଉଁ ସହିବାର ଶକ୍ତି, ଯେଉଁ ଖରାପ ଜିନିଷକୁ ସହିବା ପାଇଁ ଆପଣ ଯେଉଁ ଶକ୍ତିକୁ କ୍ରିଏଟ୍ କରୁଛନ୍ତି ନା, ସେ ଶକ୍ତିକୁ ସେ ଖରାପ ଜିନିଷକୁ ଭାଙ୍ଗିବାରେ ଲଗାନ୍ତୁ, ଏ କର୍ମାକୁ ବ୍ରେକ୍ କରିବାରେ ଲଗାନ୍ତୁ। ଧୈର୍ଯ୍ୟ ଧରନ୍ତୁ, ସେ ଶକ୍ତିକୁ ଲଗାନ୍ତୁ ସେଥିରେ ଆଉ ନିଶ୍ଚିତ ଭାବରେ ବ୍ରେକ୍ କରନ୍ତୁ। ଦେଖିବେ ସେଇଠୁ ଆପଣଙ୍କର ଏଇ ଫ୍ୟାମିଲି କର୍ମା ଷ୍ଟପ୍ ହେଇଯିବ, ଆପଣଙ୍କର ପିଲା ଭିତରକୁ ଆଉ ଯିବନି। ହେଇପାରେ ଆପଣଙ୍କର ପିଲା ଜନ୍ମ ହେଇସାରିଛି, ତଥାପି ବି ସେ ହିଲ୍ ହେବ। ଆପଣ ଯେବେ, ଯେଉଁଠି, ଯେଉଁ ମୁହୂର୍ତ୍ତରେ, ଯେଉଁ ବୟସରେ ନିଜକୁ ହିଲ୍ କରୁଛନ୍ତି ନା, ନିଜକୁ କର୍ମାକୁ ଭାଙ୍ଗୁଛନ୍ତି, ଯେକୌଣସି ଗୋଟିଏ ହଉ, ଦୁଇଟା ହଉ, ତିନିଟା ହଉ, ଯେତେ ପ୍ରକାର କର୍ମାକୁ ଆପଣ ଭାଙ୍ଗୁଛନ୍ତି, ତାର ଅର୍ଥ ଯେ ଆପଣ ନିଜର 12 ପିଢ଼ିକୁ ହିଲ୍ କରୁଛନ୍ତି, ପର ପିଢ଼ି ଆଉ ନିଜର 12 ପୂର୍ବ ପିଢ଼ିଙ୍କୁ ବି ହିଲ୍ କରୁଛନ୍ତି। ମାଆଙ୍କ ତରଫର ଫ୍ୟାମିଲି ତରଫରୁ ବି ହିଲ୍ କରୁଛନ୍ତି, ବାପାଙ୍କ ଫ୍ୟାମିଲି ତରଫରୁ ବି ହିଲ୍ କରୁଛନ୍ତି। ତ ଇଏ ବହୁତ ବହୁତ ଇଣ୍ଟରେଷ୍ଟିଂ ଟପିକ୍, ବହୁତ ଶାନ୍ତିଦାୟକ ବିଷୟ ଯେ ମୁଁ ନିଜ ପରିବାରକୁ, ନିଜର ବଂଶକୁ ହିଲ୍ କରିବା ପାଇଁ ମୋ ଭିତରେ ଶକ୍ତି ଅଛି। ପରମାତ୍ମା ମୋତେ ଚୁଜ୍ କରିଛନ୍ତି। ଆପଣ ଚୁଜେନ୍ ୱାନ୍। ପ୍ରକୃତରେ ଯଦି ଏସବୁ ବୁଝିପାରୁଛନ୍ତି ଆଉ ଏ ମେସେଜ୍ ଯେଉଁ ମୁଁ ଏଠି କହୁଛି ଯଦି ଆପଣଙ୍କ ପାଖରେ ପହଞ୍ଚୁଛି ଆଉ ଆପଣ ଏ ଜିନିଷ ସହିତ କନେକ୍ଟ କରୁଛନ୍ତି, ଆପଣ ବୁଝିପାରୁଛନ୍ତି, ଜାଣି ବି ପାରୁଛନ୍ତି ଯେ ହଁ, ମୁଁ ଏସବୁ କରିପାରିବି, ଆପଣ ଦୃଢ଼ ଶକ୍ତି ବି ଆସୁଛି ନା, ତ ନିଶ୍ଚିତ ଭାବରେ ଆପଣ ଚୁଜେନ୍ ୱାନ୍। ଆପଣଙ୍କୁ ପରମାତ୍ମା ନିଶ୍ଚିତ ଭାବରେ ଚୁଜ୍ କରିଛନ୍ତି ଯେ ଏଇ ସୋଲ୍ ଆପଣ ଏଇ ପରିବାରକୁ ଯିବେ ଆଉ ଏ ପରିବାରର ସମସ୍ତ ପ୍ରକାରର ଯେଉଁ ଏତେ ସବୁ ଜମା ହେଇଛି କର୍ମା ସବୁ, ସେ ସବୁକୁ ଆପଣ ଭାଙ୍ଗିବେ, ନଷ୍ଟ କରିବେ, ତାକୁ ହିଲ୍ କରିବେ ଆଉ ତାକୁ ସୁନ୍ଦର କରିକି ଗଢ଼ିବେ। ତ ଆପଣ ନିଶ୍ଚିତ ଭାବରେ କରନ୍ତୁ ଏଇଟା। ମୁଁ ଆଉ ଯେଉଁମାନେ ବିବାହ କରିନାହାନ୍ତି ଆଉ ଏ ମେସେଜ୍ ତାଙ୍କ ପାଖକୁ ପହଞ୍ଚୁଛି, ସେ ବୁଝିପାରୁଛନ୍ତି, ଫ୍ୟାମିଲି କର୍ମାକୁ ବି ବୁଝିପାରୁଛନ୍ତି, ତ ସିଏ ତାଙ୍କ ପାଇଁ ତ ଆହୁରି ଭଲ ଅପରଚ୍ୟୁନିଟି। ସିଏ ନିଜକୁ ଏବେ ସୁସ୍ଥ କରିବାରେ ଲାଗନ୍ତୁ। ଶାରୀରିକ, ମାନସିକ, ଭାବନାତ୍ମକ ଭାବେ ନିଜକୁ, ଆଧ୍ୟାତ୍ମିକ ଭାବେ ନିଜକୁ ଆଗ ସୁସ୍ଥ କରନ୍ତୁ। ନିଜ ଭିତରର ଷ୍ଟୋର୍ କର୍ମାକୁ ବୁଝିବାକୁ ଚେଷ୍ଟା କରନ୍ତୁ, ଘାଣ୍ଟନ୍ତୁ ସେସବୁ, କ'ଣ ସବୁ କର୍ମା ଅଛି, କ'ଣ ଭୋଗୁଛି। ଆଉ ଏସବୁ ଆମେ ଜାଣିବା କେମିତି? ଆମେ ନିଜେ ଯାହା କଷ୍ଟ ଭୋଗୁ, ତାର ଅର୍ଥ ଆମର ଫ୍ୟାମିଲି କର୍ମା ବି ସେୟା ଅଛି। ତ ବହୁତ ସହଜ ବି। ଆପଣ ସେସବୁକୁ ହିଲ୍ କରନ୍ତୁ, ଭଲ କରନ୍ତୁ। ଆଉ ସବୁବେଳେ ମନେ ରଖିବେ, ଅଭିଶାପ ଦେବା, ରାଗିବା, ଘୃଣା କରିବା, ଦୋଷୀ ଭାବନା, ଗିଲ୍ଟ, ବ୍ୟାଡ଼୍ ଗିଲ୍ଟ ଫିଲିଙ୍ଗସ୍, ମୁଁ ଭିଡ଼ିଓ ବି ବନେଇଛି ଗୁଡ଼୍ ଗିଲ୍ଟ, ବ୍ୟାଡ଼୍ ଗିଲ୍ଟ କ'ଣ, ସେ ଫିଲିଙ୍ଗସ୍ ରଖିବା, ସେମ୍, ଲଜ୍ଜା ଅନୁଭବ କରିବା, ସବୁ କଥାରେ ନିଜକୁ ଏକ୍ସପ୍ରେସ୍ ନ କରିପାରିବା, ହେଲ୍ପଲେସ୍ ଫିଲ୍ କରିବା, ସେଲ୍ଫ ଏଷ୍ଟିମ୍ କମ୍ ରହିବା, ଏସବୁ ଜିନିଷ ନେଗେଟିଭ୍ ଜିନିଷ ହେଇଥାଏ, ଫ୍ୟାମିଲି କର୍ମା ବି ହେଇଥାଏ। ତ ଆପଣ ଏସବୁକୁ ଭାଙ୍ଗନ୍ତୁ, ନଷ୍ଟ କରନ୍ତୁ ଆଉ ନିଜ ଆତ୍ମାକୁ ପିଓର କରନ୍ତୁ, ନିଜର ଜେନେରେସନ୍କୁ ପିଓର କରନ୍ତୁ, ନିଜର ଓମ୍ ଚକ୍ରା, ନିଜର କ୍ରିଏଟିଭ୍ ଏନର୍ଜି, ନିଜର ନାରୀ ଶକ୍ତି। ତାକୁ ଆପଣ ସୁସ୍ଥ କରନ୍ତୁ, ଜାଗ୍ରତ କରନ୍ତୁ, ସଚେତନ ହୁଅନ୍ତୁ। ହେଇପାରେ ଆପଣ ପୁରୁଷ ଅଛନ୍ତି, ଶାରୀରିକ ଭାବେ ଆପଣ ପୁରୁଷ, ସେମିତି କିଛି ନାହିଁ। ସମସ୍ତଙ୍କ ଭିତରେ ନାରୀ ଶକ୍ତି ଅଛି। ଆପଣଙ୍କ ଭିତରେ ବି ଫ୍ୟାମିଲି ଆନସେଷ୍ଟ୍ରାଲ କର୍ମା ବି ଆପଣଙ୍କ ଭିତରକୁ ଆସିଛି। ତ ସମସ୍ତେ ନିଜର ଏସବୁ ଯନ୍ତ୍ରଣାକୁ ସମାଧାନ କରନ୍ତୁ। ଓକେ ଦର୍ଶକ ବନ୍ଧୁ, ଆଜି ମୁଁ ଏ ଭିଡ଼ିଓକୁ ଏଇଠି ରଖିବାକୁ ଚାହୁଁଛି। ବହୁତ ଲମ୍ବା ହେଇଗଲାଣି ଭିଡ଼ିଓ। ଆହୁରି ବି ବହୁତ କିଛି ଅଛି, ଆମେ ଜାଣିବା ଯେ ଆମର ଓମ୍ବ ଟ୍ରମାର ଇଫେକ୍ଟ ସବୁ କ'ଣ। ସେସବୁ ଆମେ ପର ଭିଡ଼ିଓରେ ଆଉ ଗୋଟେ ପୁଣି କରିକି ବନେଇବା, କାରଣ ସିଏ ବି ବହୁତ କିଛି ଅଛି। ଆଉ ଆଶା କରୁଛି ଆପଣମାନଙ୍କୁ ସମସ୍ତଙ୍କୁ ଏ ଭିଡ଼ିଓ, ଏ ଇନଫର୍ମେସନ୍ ଭଲ ଲାଗିଥିବ, ହେଲ୍ପ ନିଶ୍ଚିତ ଭାବରେ କରିଥିବ। ଆଉ ବହୁତ ସାରା ଧନ୍ୟବାଦ କି ଆପଣମାନେ ମୋତେ ଏପର୍ଯ୍ୟନ୍ତ ଶୁଣୁଛନ୍ତି, ମୋତେ ସବସ୍କ୍ରାଇବ୍ କରୁଛନ୍ତି, ଲାଇକ୍ କରୁଛନ୍ତି। ଯାହା ବି ଆପଣଙ୍କର ପଚାରିବାର ଅଛି, କହିବାର ଅଛି, ମୋତେ କମେଣ୍ଟରେ ନିଶ୍ଚିତ ଭାବରେ କହିବେ। ଆଉ ଏବେ ରହୁଛି। Sending you lots of unconditional love, light and happiness.